ରାଜ୍ୟରେ କାୟା ମେଲାଉଛି କରୋନା। ଭୁବନେଶ୍ୱର, କଟକ, ପୁରୀ, ରାଉରକେଲାରେ ସଂକ୍ରମଣ ଉପରମୁହାଁ। ସଂକ୍ରମଣ ସ୍ଥିତି ଦେଖି କଟକଣା କଡ଼ାକଡ଼ି କଲା ବିଏମ୍‌ସି। ଦୋକାନୀ ଭିଡ଼ ସମ୍ଭାଳି ନପାରିଲେ ଖାଦ୍ୟ ପାର୍ସଲ ଦେବାକୁ ପରାମର୍ଶ। ସପିଂ ମଲ୍ ଦୋକାନରେ ଭିଡ଼ ନକରିବାକୁ କଡ଼ା ତାଗିଦ। ସାରା ଦେଶରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ରାଜ୍ୟରେ ବି ମାଡ଼ୁଛି ମହାମାରୀ। ଗତ 24 ଘଣ୍ଟାରେ 572 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମଣ 500ରୁ 600 ଭିତରେ ଥିବାବେଳେ ସ୍ଥିତି ନିୟନ୍ତ୍ରଣରେ ରହିଛି। ଆକ୍ଟିଭ୍ କେସ୍ ପାଖାପାଖି 3200 ରହୁଛି। 1% ଲୋକ ହସ୍ପିଟାଲରେ ଓ 99% ହୋମ୍ ଆଇସୋଲେସନରେ ଅଛନ୍ତି। ରାଜ୍ୟରେ ବର୍ତ୍ତମାନ ଡେଲ୍ଟା ଭଳି ଭୟଙ୍କର ହେବା ଭଳି କୌଣସି ଭେରିଏଣ୍ଟ ଚିହ୍ନଟ ହୋଇନି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭାରିଆଣ୍ଟ ଆମର ସେଇ ଓମିକ୍ରନ୍ ରହିଛି। ଗତ 3 ମାସ ଭିତରେ 4 ମାସ ଭିତରେ ଡେଲ୍ଟା ନାହିଁ। ଯେଉଁ ସେକେଣ୍ଡ ୱେଭ୍ ହେଇଥିଲା ଡେଲ୍ଟା ଯୋଗୁଁ ସେ ଡେଲ୍ଟା ବର୍ତ୍ତମାନ ନାହିଁ। ସବୁ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ, ମୋଷ୍ଟଲି ହେଉଛି BA.2। ତେଣୁ ଏଇ ଯେଉଁ ଓମିକ୍ରନ୍ ଭ୍ୟାରିଆଣ୍ଟ ଆପଣ ଥାର୍ଡ଼ ୱେଭ୍ କରିଥିଲା ସେଇ ମୋଷ୍ଟଲି ସେଇ ଡିଟେକ୍ସନ୍ ହେଉଛି। ଏପର୍ଯ୍ୟନ୍ତ କିଛି ଅନ୍ୟ ଭୟଙ୍କର ସବ୍ ଷ୍ଟ୍ରେନ୍ ଏପର୍ଯ୍ୟନ୍ତ ଡିଟେକ୍ସନ୍ ହେଇନାହିଁ। ଖୋର୍ଦ୍ଧାରେ ରାଜ୍ୟର ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜଧାନୀରେ ବଢ଼ୁଛି ସଂକ୍ରମଣ। ସେଥିପାଇଁ ଭୁବନେଶ୍ୱର ମହାନଗରରେ କଡ଼ାକଡ଼ି ହୋଇଛି କଟକଣା। ସମସ୍ତ ସପିଂ ମଲ୍ ଓ ବ୍ୟବସାୟିକ ପ୍ରତିଷ୍ଠାନରେ 70% ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ହାଟ, ବଜାର, ସପିଂ ମଲ୍ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଗହଳି ନ କରିବାକୁ ବିଏମ୍‌ସି ପକ୍ଷରୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ରାଜ୍ୟରେ ବଢ଼ିଛି ଟେଷ୍ଟିଂ। ପୂର୍ବରୁ 10,000 ଟେଷ୍ଟିଂ ହେଉଥିବା ବେଳେ ଏବେ 15,000 ଟେଷ୍ଟିଂ କରାଯାଉଛି। 1% ଲୋକ ମାତ୍ର ହସ୍ପିଟାଲାଇଜେସନ୍ ଅଛନ୍ତି। 99% ଲୋକ ପେସେଣ୍ଟ ସେମାନେ ହୋମ୍ ଆଇସୋଲେସନ୍ରେ ଅଛନ୍ତି। ଟେଷ୍ଟିଂ ଆଗରୁ ତ ମାସେ ତଳେ ପ୍ରାୟ ହେଉଥିଲା, ଦିନରେ 10,000 ପାଖାପାଖି ହେଉଥିଲା, ବର୍ତ୍ତମାନ ତାକୁ 15,000 ପାଖକୁ ବଢ଼ାଯାଇଛି। କୋଭିଡ୍ କାୟା ମେଲାଇ ଚାଲିଥିବା ବେଳେ ପରୀକ୍ଷଣ ନାଁରେ ମହାଲୁଟ୍ ଅଭିଯୋଗ ହୋଇଛି। 4 ମିନିଟ୍ର ପରୀକ୍ଷଣ ପାଇଁ 4,500 ଏଭଳି ଅଭିଯୋଗ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଛନ୍ତି ସରକାରୀ ମେଡିକାଲରେ ମାଗଣାରେ ଟେଷ୍ଟିଂ କରାଯାଉଛି, ଲୋକେ କାହିଁକି ଘରୋଇ ମେଡିକାଲ ଯାଉଛନ୍ତି ବୋଲି ଉଠାଇଛନ୍ତି ପ୍ରଶ୍ନ। ଆପଣ ସରକାରୀ ବ୍ୟବସ୍ଥାରେ କରନ୍ତୁ, ସରକାରୀ ବ୍ୟବସ୍ଥା ତ ମାଗଣା ହେଉଛି, ଆପଣ ପ୍ରାଇଭେଟ୍ ଯାଉଛନ୍ତି କାହିଁକି? ସରକାରୀ ବ୍ୟବସ୍ଥାରେ ମାଗଣାରେ ଆମେ ବର୍ତ୍ତମାନ ଲୋକଙ୍କୁ ଡାକୁଛୁ, ଆସିକି କହନ୍ତୁ, ଯିଏ ଲକ୍ଷଣ ଯୁକ୍ତ ହେଇକି ଆସିକି କରନ୍ତୁ। ଗତ 24 ଘଣ୍ଟାରେ 572 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେ ଭିତରେ 18ରୁ କମ୍ ବୟସ ବର୍ଗରେ 69 ଜଣ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 219 ଏବଂ କଟକରୁ 68 ଜଣ ସଂକ୍ରମିତ ହୋଇଛନ୍ତି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।